ସଚେତନ ମଞ୍ଚ ଚାଷୀ ସଂଗଠନ ଦ୍ୱାରା ଅର୍ଥନୈତିକ ଚକା ଜାମ୍। କଳାହାଣ୍ଡି ଜିଲ୍ଲା କକ୍ସରା ବ୍ଲକ ଚାଷୀ ସଚେତନ ମଞ୍ଚ ଆବାହକ ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ଗତ ଅକ୍ଟୋବର ମାସଠାରୁ କକ୍ସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିଭିନ୍ନ ପର୍ଯ୍ୟାୟରେ ଉପଜିଲ୍ଲାପାଳ, ତହସିଲଦାର ଏବଂ ବ୍ଲକର 22 ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ଦାବିପତ୍ର ରାଜ୍ୟ ସରକାରଙ୍କୁ ଦେଇଥିଲେ ମଧ୍ୟ ଆଜି ଯାଏଁ ସରକାର ଚାଷୀମାନଙ୍କ ପାଇଁ କୌଣସି ସହାୟତା ପ୍ରଦାନ କରିବାରେ ଟାଳଟୁଳ ନୀତିକୁ ବିରୋଧ କରି ବ୍ଲକର ହଜାର ହଜାର ଚାଷୀ ଏକତ୍ରିତ ହୋଇ ଆମ୍ପାଣିଠାରେ ଜାତୀୟ ରାଜପଥ 26 ସକାଳ 6 ଅବରୋଧ କରିଛନ୍ତି, ଫଳରେ ଭବାନୀପାଟଣା ଜୟପୁର ମଧ୍ୟରେ ଯାତାୟତ ଠପ୍ ହୋଇଛି। ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିବା ବେଳେ ଦୂର ସ୍ଥାନକୁ ଯାତ୍ରା କରୁଥିବା ଯାତ୍ରୀମାନେ ହଇରାଣ ହୋଇଛନ୍ତି। ଆଜି ଏ ମଞ୍ଚରେ ବି ଏ ଉପସ୍ଥିତ ଲୋକଙ୍କର ସାମ୍ନାରେ ବି ଏବଂ ଜନସାଧାରଣଙ୍କୁ ବି ଆମେ ଦାବି କରୁଛୁ ଏବଂ ସରକାରଙ୍କୁ ବି ଦାବି କରୁଛୁ ଯେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯାଉ, ଯେହେତୁ ଯେ ବଣରେ ବାସ କରୁଛେ ସେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଜଙ୍ଗଲ ଜମି ପାଇବାର ଅଧିକାର, ଏବଂ ଯେନ୍ ନୂଆ କରି ଯେନ୍ମାନେ ଜଙ୍ଗଲ ଚାଷ କରୁଛନ୍ ସେ ଭାଇମାନଙ୍କୁ ଜଙ୍ଗଲ ଜମି ଯୋଗାଇ ଦିଆଯାଉ। ଲୋକ ଏକଦମ ସର୍ବସାଧାରଣରେ ସମସ୍ତେ ଶୁଖିଗଲା, ଆର୍ ଯେନ୍ ଏରିଆ ପାଣି ପବନ ଯଦି ଲାଗିଛେ କିରା ପତଙ୍ଗ ସବୁ ଧ୍ୱଂସ କରିଦେଇକରି ନେଇକି ସମସ୍ତେ ଆମେ ହତାଶରେ ବସିଛୁ। ଆରୁ ଏବେ ଆମେ 2018 ଆମେ ଯେନ୍ ଆମେ ବଞ୍ଚବା ପାଇଁ ବହୁତ ଆମର ଅକ୍ଷମୀୟ, ଆରୁ ଆମେ ଚାଷୀ ଭାଇ ସମସ୍ତେ ଆସିକରି ଏ ରୋଡ଼ ନିରୋଡ଼ କରିବା ପାଇଁ ବେଲେ ଆମେ ନେଇକି କିଛି ଆମକୁ ସରକାର ଅନୁଭୂତି ଦେଲେ ଆମେ ନେଇକି ଆମର ଋଣ ବି କିଛି ଲକ୍ଷେ ଭିତରେ ସେମାନେ ଛାଡ଼ କରିବାର ଅଛି, ତତ୍ସଙ୍ଗେ ଜଲକର ବି ମଧ୍ୟ ନେଇକି କିଛି କିଛି ଛାଡ଼ କରିବେ ବେଲେ ନେଇକି ଆମେ ଚିର ପ୍ରକୃତି ହେମୁ ବୋଲି କରିକି ଆମେ। ଅପରାହ୍ନ 3 ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା ଏବଂ ଧର୍ମଗଡ଼ ଉପଖଣ୍ଡ ଥାନା ଅଧିକାରୀ ସୁରେନ୍ଦ୍ରନାଥ ଶତପଥି ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରି ସରକାରଙ୍କୁ ଦାବିପତ୍ର ଉପରେ ଜଣାଇ ଦିଆଯିବ ବୋଲି କହିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଯେଉଁଟା ଫସଲ ବୀମା କଥା ଥିଲା, ମରୁଡ଼ି ଥିଲା, ଆଉ ଡ୍ରିଙ୍କିଂ ୱାଟର ସମସ୍ୟା ବି ଥିଲା, ଯେଉଁଟା ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ, ଯେଉଁଟା ଭାରତ ସରକାରଙ୍କର ପରିସରଭୁକ୍ତ ତାକୁ ଭାରତ ସରକାରଙ୍କର ଦୃଷ୍ଟିକୁ ଅଣାଯିବ। ଆଉ କିଛି ଡିମାଣ୍ଡ ରହିଛି, ଯେଉଁଟା ଓଡ଼ିଶା ସରକାରଙ୍କର ଯେମିତି ପେନ୍ସନ୍ ଦାବି ରହିଛି ଚାଷୀମାନଙ୍କର, ସେଇଟା ମଧ୍ୟ ଓଡ଼ିଶା ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯିବ। ଏତଦ୍ ବ୍ୟତୀତ କିଛି ଗୁଡ଼ିଏ ଡିମାଣ୍ଡ ଯେଉଁଟା ଜିଲ୍ଲା ପରିସର ପ୍ରଶାସନ ପରିସରଭୁକ୍ତ ହୋଇଛି ଆମେ ତାଙ୍କୁ ପ୍ରସିଦ୍ଧ ହୋଇଛୁ, ଏହାପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୁକ୍ସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।